ଓଁ ଲକ୍ଷ୍ମୀ ପଦ୍ମାଲୟା ପଦ୍ମା କମଲା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତାଶ୍ଚ କ୍ଷୀରାବ୍ଧି ତନୟାରମ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପ୍ରିଲ 2026 ବୃଷ ରାଶିର କିପରି ରହିବ ଭାଗ୍ୟ, କ୍ୟାରିୟର, ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ, ଏସବୁର ବିଶ୍ଳେଷଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ଏଯାଏ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ଏବଂ ପାଲା, ମୋ ନିଜସ୍ୱ ପାଲା ଏବଂ ଅନ୍ୟାନ୍ୟ ଉପାଦେୟ ଭିଡ଼ିଓ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, କିଛି ଲୋକ କମେଣ୍ଟ କରନ୍ତି ଯେ ଆମର 100% ରେଜଲ୍ଟ ଆମକୁ ମିଳୁନାହିଁ। ତେଣୁ 100% ରେଜଲ୍ଟ ନ ମିଳିବାର କାରଣ ହେଉଛି ଆପଣଙ୍କର ମହାଦଶା ଫଳ ବା ଜନ୍ମକୁଣ୍ଡଳୀର ଆପଣଙ୍କର ଗ୍ରହ ଶୁଭ ସ୍ଥାନରେ ଅଛନ୍ତି କି ନାହିଁ, ତାକୁ ଦେଖିବାକୁ ପଡ଼େ। ତେଣୁ ଜନ୍ମକୁଣ୍ଡଳୀର ଗ୍ରହ ବିଶ୍ଳେଷଣ କରି ତାପରେ ମହାଦଶା ଆପଣଙ୍କର କିପରି ଅଛି, ତାକୁ ମଧ୍ୟ ବିଶ୍ଳେଷଣ କଲେ ଆପଣ କାହିଁକି 100% ରେଜଲ୍ଟ ପାଉନାହାନ୍ତି, ତାହା ଜଣାପଡ଼େ। ତେଣୁ ସବୁବେଳେ ଆପଣଙ୍କର ଗ୍ରହ ଚଳନରେ 100% ରେଜଲ୍ଟ ସମସ୍ତଙ୍କୁ ମହାଦଶା ଫଳ ପାଇଁ ମିଳିନଥାଏ। ଦର୍ଶକ ବନ୍ଧୁ, ତେଣୁ ଆମେ ଜାଣିବା ଆଜି ବୃଷ ରାଶିର ଗ୍ରହ ଚଳନରେ କେମିତି ଫଳ ମିଳିବ। ବୃଷ ରାଶିରେ ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ କେତୁ, ଆପଣଙ୍କର ଦଶମରେ ରାହୁ ବୁଧ, ଏକାଦଶରେ ମଙ୍ଗଳ ଶନି ସୂର୍ଯ୍ୟ ଆଉ ଦ୍ୱାଦଶ ଘରେ ଶୁକ୍ର। ତେଣୁ ପ୍ରଥମେ ଜାଣିବା ଆପଣଙ୍କର ବିଦ୍ୟା। ପଞ୍ଚମ ହେଉଛି ବିଦ୍ୟାସ୍ଥାନ। ପଞ୍ଚମର ଗ୍ରହର ଅଧିପତିଟି ବୁଧ, ଯିଏକି 10th ହାଉସ୍ରେ, ଶନି ସୂର୍ଯ୍ୟ ମଙ୍ଗଳ। ଆପଣଙ୍କର ବୁଧ 10th house, ଶନି ଶୁକ୍ର ମଙ୍ଗଳ ଆପଣଙ୍କର ଏକାଦଶରେ। ତେଣୁ ସପ୍ତମ ଦୃଷ୍ଟିରେ ଆପଣ ଏ ଘରକୁ ଦେଖୁଛନ୍ତି। ଏପ୍ରିଲ ପରେ ବୁଧ ବି ଆପଣଙ୍କ ଦୃଷ୍ଟି ଦେବେ। ସୂର୍ଯ୍ୟ 14 ଏପ୍ରିଲ ପରେ ଆପଣଙ୍କର ଶୁଭ ଦୃଷ୍ଟି ଦେବେ। ଆପଣଙ୍କ ମନ ଟିକିଏ ଚଞ୍ଚଳ ହେବ, ମାତ୍ର ଆପଣ ନିଶ୍ଚିତ ମନ ସ୍ଥିର କଲେ ପଢ଼ାପଢ଼ି ଦିଗରେ ଆଗେଇବେ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଏବେ ଜାଣିବା ଆପଣଙ୍କ ବିବାହ, ଲଭ୍ ରିଲେସନ୍ ସମ୍ପର୍କରେ। ବିବାହ ଆପଣଙ୍କର ମଙ୍ଗଳ 11 ଘରେ, ଲାଇଫ୍ ପାର୍ଟନରକୁ ପ୍ରଫିଟ୍ ମିଳିବ, ଆର୍ଗୁମେଣ୍ଟ ହେବ, ମାତ୍ର 19 ଏପ୍ରିଲ ପରେ ଆପଣଙ୍କର ସମୟ ଖୁବ୍ ଭଲ ରହିବ। ବିବାହ ଲାଗି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ପରସ୍ପର ମଧ୍ୟରେ ସାମାନ୍ୟ ମତାନ୍ତର ହେଲେ ବି ଆପଣଙ୍କର ଅସୁବିଧା କିଛି ହେବ ନାହିଁ। ବିବାହ କାର୍ଯ୍ୟ ମଧ୍ୟ ଅନୁକୂଳ, ବିବାହ କାର୍ଯ୍ୟ ଆପଣ କରିପାରିବେ। 19 ଏପ୍ରିଲ ପରେ ଆପଣଙ୍କର ଖୁବ୍ ଭଲ ସମୟ ଆସୁଛି। ଭାଗ୍ୟ ବା କ୍ୟାରିୟର, ଭାଗ୍ୟ ସ୍ୱାମୀ ଏଠି ଶନି। ଜୁନ୍ 2027 ପରେ ଯାଇ ଆପଣଙ୍କର ଶନି ସାଢ଼େ ସାତ ଚାଲିବ। ଏବେ ଶନି ପୀଡ଼ା କିଛି ନାହିଁ। 19 ଏପ୍ରିଲ ପରେ ଆପଣ ନୂଆ ବିଜନେସ୍, ଚାକିରି କରିପାରନ୍ତି। ଶୁକ୍ର ପ୍ରଥମ ଘରକୁ ଆସିଲେ 19 ଏପ୍ରିଲ ଠାରୁ ଆପଣଙ୍କର କର୍ମ, ଭାଗ୍ୟ, କ୍ୟାରିୟର ଭଲ ରହିବ। କମ୍ପ୍ୟୁଟର ବା ଆପଣଙ୍କର ଏବେ ଆପଣଙ୍କର କମ୍ପ୍ୟୁଟର ଜବ୍, ହାର୍ଡ଼ୱେର୍ ୱାର୍କ, ଫାର୍ମ କାମ, ପଲିଟିକ୍ସ ଦିଗରେ ଏବେ ଆପଣ ଅଗ୍ରଗତି କରିବେ। ଆପଣ ଟିକେ ବାଣୀରେ କଣ୍ଟ୍ରୋଲ ରଖିଲେ ଏସବୁ ଦିଗରେ ଆପଣ କାର୍ଯ୍ୟ ନିଶ୍ଚିତ ଅଗ୍ରଗତି ହେବ। ରାହୁ ଆପଣଙ୍କର ଦଶମ ଘରେ, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ, ନିଶ୍ଚିତ କିଛି ପରିବର୍ତ୍ତନ ହେଇଥିବ କାର୍ଯ୍ୟରେ ବା ନିଶ୍ଚିତ ପରିବର୍ତ୍ତନ ହେବ ଆଗକୁ। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କହିବି ପ୍ରତିକାର ସମ୍ବନ୍ଧରେ। ଆପଣ ହନୁମାନ ଚାଳିଶା ପାଠ କରିବେ। ଶନିଙ୍କ ବୀଜ ମନ୍ତ୍ର ଓଁ ପ୍ରାଂ ବ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମ ପାଠ କରନ୍ତୁ। ମହାଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଅଧିକ କିଛି କହିବିନି। ନମସ୍କାର।